Hello everyone, welcome to our channel। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ କୃଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିବା ଆର୍ଟିକେଲ୍ 23 ଆଉ 24। ଏଇଟା ହେଉଛି ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଟେସନ୍, ଯେଉଁଟାକି 23 ଆଉ 24ରେ ଆସୁଛି, ଫଣ୍ଡାମେଣ୍ଟାଲ୍ ରାଇଟ୍ସରେ ରହୁଛି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ କ'ଣ ଭିଡ଼ିଓ ଆପଣମାନଙ୍କୁ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ତ ଫାର୍ଷ୍ଟ ଆମେ ଦେଖିବା ଯେଉଁଟାକି ଆର୍ଟିକେଲ୍ 23 କ'ଣ ରହିଛି ନା prohibition of traffic on human beings and forced labour, ଯେଉଁଟାକି ଆର୍ଟିକେଲ୍ 23ରେ ମାନବ ବ୍ୟବସାୟୀ ଓ ବଳପୂର୍ବକ ଶ୍ରମ ଉପରେ ପ୍ରତିଷେଧ, ଯେଉଁଟାକି ଅନୁଚ୍ଛେଦ 23ରେ ରହୁଛି। ତ ଅନୁଚ୍ଛେଦ 23 ହେଉଛି ମାନବ ବ୍ୟବସାୟୀ, ବେଗାର ମାନେ, ବେଗାର ମାନେ କ'ଣ? ଯେଉଁଟା ବିନା ମୂଲ୍ୟରେ ଆମେ ବଳପୂର୍ବକ କାମ କରାଉ ଲୋକଙ୍କୁ, ସେଇଟାକୁ ବେଗାର କୁହାଯାଏ। ତ ଓଡ଼ିଆଟା ମୁଁ ଠିକ୍ସେ ମୋର ମନେ ପଡ଼ୁନି, ଯେଉଁଟାକି ପରିଶ୍ରମିକ ମୂଲ୍ୟ ବିନା କାମ କରାଇବା, ଅନ୍ୟର ଏପରି ବଳପୂର୍ବକ କାମକୁ ନିଷେଧ କରେ। ଏହି ବ୍ୟବସ୍ଥାକୁ ଉଲ୍ଲଂଘନ କରିବାକୁ ଆଇନ ଅନୁଯାୟୀ ଶାସ୍ତିଯୋଗ୍ୟ ଅପରାଧ ମନାଯାଏ। ଏହି ଅଧିକାର ନାଗରିକ ଓ ଅନ୍ୟ ଜଣେ ବ୍ୟକ୍ତି, ଅର୍ଥାତ୍ ଭାରତୀୟ ବାସିନ୍ଦା ନଥିଲେ ମଧ୍ୟ ଏହା ଉପଲବ୍ଧ ଅଟେ। ଏହି ସୁରକ୍ଷା କେବଳ ରାଜ୍ୟ ବିରୋଧରେ ନୁହଁ, ବ୍ୟକ୍ତିଗତ ଲୋକମାନଙ୍କ ବିରୋଧରେ ମଧ୍ୟ ଲାଗୁ ହୋଇଥାଏ। ତାପରେ ଦେଖିବା ମାନବ ବ୍ୟବସାୟର ଅର୍ଥ କ'ଣ ନା ଏଥିରେ ସାମିଲ ଅଟେ କ'ଣ ନା ପୁରୁଷ, ନାରୀ ଓ ଶିଶୁଙ୍କୁ ଉପଭୋଗ ବସ୍ତୁ ଭଳି ବିକ୍ରୟ କିମ୍ବା କ୍ରୟ କରିବା। ଆଉ ରହିଲା ନାରୀ ଶିଶୁ ଅନୈତିକ ବ୍ୟବସ୍ଥା ଲାଗି ମାନବ ବ୍ୟବସାୟ, ମାନେ ଦେବଦାସୀ ପ୍ରଥା ଯେଉଁଟା ଥିଲା ଆଗରୁ ସେଇଟା। ତାପରେ ହେଉଛି ଦାସତ୍ୱ, ଦାସୀ ଭାବରେ ରଖିବା, ସେଇଟା ବି ମଧ୍ୟ ଏଥିରେ ରହୁଛି ମାନବର ବ୍ୟବସାୟର ଅର୍ଥ। ଏହି ଅପରାଧ ଗୁଡ଼ିକ ଦଣ୍ଡନୀୟ କରିବା ପାଇଁ ଅନୈତିକ ମାନବ ବ୍ୟବସାୟ ନିବାରଣ ଆଇନ, ଯେଉଁଟାକି 1965ରେ ପାର୍ଲାମେଣ୍ଟ ଦ୍ୱାରା, ସରି, 56ରେ ପାର୍ଲାମେଣ୍ଟ ଦ୍ୱାରା ପାସ୍ କରାଯାଇଛି। ତ ତାପରେ ଆମେ ଦେଖିବା ବେଗାରର ଅର୍ଥ ହେଉଛି ବେତନ ବିନା ବଳପୂର୍ବକ କାମ କରାଯିବା। ଏହା ଭାରତୀୟ ପ୍ରଥା ଥିଲା, ଯେଉଁଠାରେ ଜମିଦାରମାନେ ତାଙ୍କ ଚାଷ ଜମିକୁ ବେତନ ନ ଦେଇ କାମ କରାଉଥିଲେ। ଏହି ପ୍ରକାର ଅନନ୍ୟ ବଳପୂର୍ବକ କାମର ଅର୍ଥ କ'ଣ ନା ଏଥିରେ ସାମିଲ କ'ଣ ରହୁଛି ନା ବନ୍ଧନୀ ଶ୍ରମ, ଯେଉଁଟାକି ବାଉଣ୍ଡେଡ଼ ଲେବର। ତାପରେ ରହିଲା ଯେକୌଣସି ଏପରି କାମ ଯାହା ଲୋକଙ୍କ ତାଙ୍କ ଇଚ୍ଛା ବିରୋଧରେ କରାଯାଏ, ଏଇଟା ରହିଲା। ତାପରେ ବଳପୂର୍ବକର ଅର୍ଥ କେବଳ ଶାରୀରିକ କିମ୍ବା ଆଇନ ସମ୍ମତ ଜୋର ନୁହେଁ, ଏଥିରେ ଆର୍ଥିକ ଚାପ ଆଉ ନ୍ୟୁନତମ ଦରମା ଠାରୁ କମ୍ ଦେଇ କାମ କରାଯିବା ମଧ୍ୟ ଆସେ। ତାପରେ ହେଲା ଏହି ପ୍ରସଙ୍ଗର ନିମ୍ନଲିଖିତ ଆଇନ ଗୁଡ଼ିକ ପ୍ରସଙ୍ଗ, ଯେଉଁଟାକି ବନ୍ଧନୀ ଶ୍ରମ ପ୍ରଥା ଉଚ୍ଛେଦ ଆଇନ, ଯେଉଁଟାକି 1976ରେ ହୋଇଥିଲା, ଆଉ ନ୍ୟୁନତମ ଦରମା ଆଇନ, ଯେଉଁଟାକି 1948ରେ ହେଇଥିଲା। ତାପରେ ହେଉଛି ଠିକା ଶ୍ରମିକ ଆଇନ, 1970ରେ ହୋଇଥିଲା। ସମ ଦରମା ଆଇନ, ଯେଉଁଟାକି 1976ରେ ହେଇଥିଲା। ଏତକ ମନେ ରଖିବେ। ତାପରେ ରହିଲା ଅପରାଧ କ'ଣ, ଅପବାଦ କ'ଣ? ଅପବାଦ ହେଉଛି ଅନୁଚ୍ଛେଦ 23ରେ ଏହି ନିଷେଧର ଏକ ଅପବାଦ ଦିଏ, ଯେଉଁଟାକି ରାଜ୍ୟ ସାଧାରଣ ଉଦ୍ଦେଶ୍ୟ ପାଇଁ, ଯଥା ସାମରିକ ସେବା ଓ ସାମାଜିକ ସେବା, ବଳପୂର୍ବକ ସେବା ଲଗାଇ ପାରିବ। କିନ୍ତୁ ଏପରି ସେବା ଲଗାଇବା ବେଳେ ରାଜ୍ୟର ଧର୍ମ, ଜାତି, ବର୍ଗ କିମ୍ବା କୁଳ ଆଧାରରେ ଭେଦଭାବ କରାଯିବ ନାହିଁ। ଯିଏ ଚାହିଁବ ଏଇଟା ଲଢ଼ି ପାରିବ। ତାପରେ ଆସିଲା ଆର୍ଟିକିଲ୍ 24ରେ କ'ଣ ରହୁଛି ନା prohibition of employment of children in factories, ଯେଉଁଟାକି କାରଖାନା ଓ ଅନ୍ୟ ଜଟିଳ କାମରେ ଶିଶୁ ନିଯୁକ୍ତି ଉପରେ ନିଷେଧ, ଯେଉଁଟାକି ଅନୁଚ୍ଛେଦ 24ରେ ରହୁଛି। ଅନୁଚ୍ଛେଦ 24 ଅନୁସାରେ 14 ବର୍ଷ ବୟସର ଶିଶୁମାନଙ୍କୁ ବା 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ କୌଣସି କାରଖାନା, ଖଣି ବା ମାଇନ୍ ଯେଉଁଟା ଆମେ କହିବା, ଅନ୍ୟାନ୍ୟ ଜଟିଳ କାମ ଯଥା ନିର୍ମାଣ କାମ, ରେଳ କାମ ଇତ୍ୟାଦିରେ ନିଯୁକ୍ତି ଦେଇପାରିବେ ନାହିଁ। କିନ୍ତୁ ଏହି ଅନୁଚ୍ଛେଦ ଶିଶୁମାନଙ୍କ ନିରାପଦ କିମ୍ବା ନିର୍ମଳ କାମରେ ନିଯୁକ୍ତି ପାଇଁ ନିଷେଧ କରେ ନାହିଁ। ତାପରେ ରହିଲା ଏହି ଦିଗରେ ଗୃହୀତ ଆଇନ ଗୁଡ଼ିକ କ'ଣ ରହିଛି, ସେଇଟା ଆମେ ଦେଖିବା। ଫାର୍ଷ୍ଟ ହେଲା ଶିଶୁ ଶ୍ରମ ନିଷେଧ ଆଉ ବିନାଶ ଆଇନ, ଯେଉଁଟାକି 1986ରେ ହୋଇଥିଲା। ଏହି ଦିଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଇନ। ତାପରେ ରହିଲା ଶିଶୁ ନିଯୁକ୍ତି ଆଇନ, 1938ରେ ରହୁଛି। ଆଉ ରହିଲା କାରଖାନା ଆଇନ, 1948ରେ ରହୁଛି। ଖଣି ଆଇନ, ଯେଉଁଟାକି 1952ରେ ରହୁଛି। ମର୍ଚେଣ୍ଟ ପରିବହନ ଆଇନ, ଯେଉଁଟାକି 1958ରେ ରହୁଛି। ବଗିଚା ଶ୍ରମିକ ଆଇନ, ଯେଉଁଟାକି 1951ରେ ରହୁଛି। ମେଟ୍ରୋ ଟ୍ରାନ୍ସପୋର୍ଟ ଶ୍ରମିକ ଆଇନ, ଯେଉଁଟାକି 1951ରେ ରହୁଛି। ଆଉ ରହିଲା ଆପ୍ରେଣ୍ଟିସ୍ ଆଇନ, ମାନେ ଶିକ୍ଷିତ ଆଇନ ଗୋଟେ ଅଛି, ସେଇଟାକୁ 1961 ଆଇନରେ ହେଇଥିଲା। ତାପରେ ବିଡ଼ି ସିଗାରେଟ୍ ଶ୍ରମିକ ଆଇନ, 1966 ମସିହାରେ। ଏହି ଆଇନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ବୟସ ସୀମାର ଶିଶୁମାନଙ୍କୁ ନିଯୁକ୍ତି କରିବାକୁ ନିଷେଧ କରେ। ତାପରେ ଆସିଲା ସୁପ୍ରିମକୋର୍ଟ 1900। 96ରେ ନିଷେଧନାମା କ'ଣ ଦେଇଥିଲେ, ସେଇଟା ଆମେ ଜାଣିବା। ଫାଷ୍ଟ ହେଉଛି ଚାଇଲ୍ଡ ଲେବର ରିହାବିଲିଟେସନ୍ ଓ ୱେଲଫେୟାର ଫଣ୍ଡ ନାମକ ଏକ ତହବିଲ ଗଠନ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁ ନିଯୁକ୍ତି ଦ୍ୱାରା ଶିଶୁମାନଙ୍କୁ ଚାକିରି ଦେଉଛି, ଯେଉଁଥିରେ ଶିଶୁ ପ୍ରତି 20,000 ଅର୍ଥଦଣ୍ଡ ଦେବାକୁ ପଡ଼ିବ। ଏହି ଶିଶୁ ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଷଣର ଉନ୍ନତି ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତାପରେ ଆମେ ଦେଖିବା ଆଉ ଗୋଟେ ଆଇନ ତିଆରି ହୋଇଛି, ଯେଉଁଟାକି ଶିଶୁ ଅଧିକାର ସୁରକ୍ଷା ଆଇନ 2005ରେ ହେଇଥିଲା। ଏହି ଆଇନ ଅନୁସାରେ ଜାତୀୟ ଓ ରାଜ୍ୟ ସ୍ତରରେ ଶିଶୁ ଅଧିକାର ସୁରକ୍ଷା କମିଶନ ଗଠନ କରାଯାଇଛି। ଆଉ ଶିଶୁ ଅଧିକାର ଉଲ୍ଲଂଘନ କିମ୍ବା ଅପରାଧ ଉପରେ ତ୍ୱରିତ ମକଦ୍ଦମା ପାଇଁ ଯେଉଁଟାକି ଚିଲଡ୍ରେନ୍ କୋର୍ଟ ସ୍ଥାପନ କରାଯାଇଛି। ତାପରେ ଏବେ ଦେଖିବା 2006ରେ ଗୋଟେ ଶିଶୁ ଘରୋଇ କାମ ଓ ବ୍ୟବସାୟ ଅନୁଷ୍ଠାନ ନିଯୁକ୍ତି ଉପରେ ନିଷେଧ ପ୍ରତିଶୋଧନ, ମାନେ ଗୋଟେ ଆଇନ ତିଆରି ହୋଇଯାଇଛି, ଯେଉଁଟାକି ଶିଶୁମାନେ ଗୃହ ସେବକ ଭାବେ ଯେଉଁଟାକି ହୋଟେଲ, ଢାବା, ରେଷ୍ଟୁରାଣ୍ଟ, ଦୋକାନ, କାରଖାନା, ରିସୋର୍ଟ, ସ୍ପା, ଚାହା ବଗିଚା ଏପରି ସ୍ଥାନରେ କାମ କରିପାରିବେ ନାହିଁ। ତାପରେ ରହିଲା, ଏହି ବ୍ୟବସ୍ଥା ଉଲ୍ଲଂଘନ କଲେ ଆଇନ ଅନୁଷ୍ଠାନରେ 2016ର ଚାଇଲ୍ଡ ଲେବର ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି 1886ରେ ଚାଇଲ୍ଡ ଲେବର ଆକ୍ଟକୁ ସଂଶୋଧନ କରାଯାଇଛି। ଏହି ଆଇନର ନୂତନ ନାମ ହେଉଛି Child and Adolescent Labour Act, ଯେଉଁଟାକି 1886ରେ ହୋଇଛି। ତାର ଓଡ଼ିଆ ହେଉଛି ଶିଶୁ ଓ କିଶୋରୀ ଶ୍ରମ ନିଷେଧ ଓ ବିନାଶ ଆଇନ। ଏଗୁଡ଼ାକ ସବୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କିଛି ନହେଲେ ପଏଣ୍ଟ ଆପଣଙ୍କୁ ମେନ୍ସରେ ଲେଖିବାକୁ ପଡ଼ିବ। ତାପରେ ଏବେ ଏତିକି ତ ଆମର ଥିଲା ଆମର ଆର୍ଟିକେଲ୍ 23 ଆଉ 24। ଏଗୁଡ଼ାକ ସବୁ ମେନ୍ ମେନ୍ ପଏଣ୍ଟ ହେଉଛି ଏଇ ଆକ୍ଟ ଗୁଡ଼ାକ କେବେ କ'ଣ ହେଇଥିଲା। ଏଟାକୁ ଟିକେ ପଏଣ୍ଟ କରିକି, କିଛି ଏତେ ଲେଖିବାର ନାହିଁ, ଖାଲି ପଏଣ୍ଟ ଲେଖିଦେବେ। ଗୋଟେ ପେଜ୍ରେ 23 ଆଉ ଗୋଟେ ପେଜ୍ରେ 24 ଲେଖିକି ତାର ଖାଲି ପଏଣ୍ଟ ଗୁଡ଼ାକ ଲେଖିଦେବେ, ଆପଣଙ୍କୁ ସବୁ ମନେ ରହିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 25ରୁ ଦେଖିବା ଆର୍ଟିକଲ୍ ଗୁଡ଼ାକ ଯାହା ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ PDF ଦରକାର, ମୁଁ ଆପଣମାନଙ୍କୁ ନମ୍ବର ଦେଇଦେବି ତଳେ। ଆପଣ ଯାଇକି ମୋ ସହିତ କଣ୍ଟାକ୍ଟ କରିକି, ଗୋଟେ ପେଡ଼୍ ଗ୍ରୁପ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ହେଇଛି, ତ ଆପଣ ଜଏନ୍ ହୋଇପାରିବେ। ଯାହା ବି ୟୁଟ୍ୟୁବରେ ପଢ଼ା ହେଇଛି, ସବୁ PDF ସେଠି ଆଭେଲେବୁଲ୍ ଅଛି। ଆଉ ଆଗକୁ ଯାହା ବି ପଢ଼ା ହେବ, ଆପଣମାନଙ୍କୁ ସେଠାରେ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। Thank you.